ରାଜ୍ୟରେ ପୁଣି ଘନେଇ ଆସୁଛି ଲଘୁଚାପ ଏବଂ ବନ୍ୟାର ଭୟ। ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁଠି ପ୍ରବଳ ବର୍ଷା ହେବ, କେଉଁ ସହରରେ ପାଣି ଜମିବ ଏବଂ କେତେ ଜୋରରେ ପବନ ବହିବ, ସବୁକିଛିର ଟିକିନିଖି ଖବର ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟ ଅନୁରୋଧ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ତୁରନ୍ତ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ପାଣିପାଗ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ଦର୍ଶକ ବନ୍ଧୁ, ଆଜିର ବିପଦ କଥା କହିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଗତକାଲିର ଲଗାଣ ବର୍ଷା କିପରି ତାଣ୍ଡବ ରଚିଛି। ଗତକାଲି ରାତିର ପ୍ରବଳ ବର୍ଷା କାରଣରୁ ରାଜ୍ୟର ଅନେକ ତଳିଆ ଅଞ୍ଚଳ ବେହାଲ ହୋଇପଡ଼ିଛି। ଆପଣ ଜାଣିବାକୁ ଚାହୁଁଥିବେ କାଲି କେଉଁ କେଉଁ ଗାଁରେ ପାଣି ପଶିଛି। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ, ଯେପରିକି ବାଲେଶ୍ୱରର ଭୋଗରାଇ, ବସ୍ତା ଏବଂ ଜଳେଶ୍ୱର ଅଞ୍ଚଳର ପାଖାପାଖି 9ଟି ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକର ଚାନ୍ଦବାଲି ଏବଂ ଧାମରା ପାଖ ଗାଁଗୁଡ଼ିକରେ ବହୁ ଲୋକଙ୍କ ଘରେ ବର୍ଷା ପାଣି ପଶିଯାଇଛି। କେନ୍ଦ୍ରାପଡ଼ାର ରାଜନଗର ବ୍ଲକର ଅନେକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏବେ ପ୍ରଶ୍ନ ଉଠୁଛି, କେତେ ଘର ଭାଙ୍ଗିଛି? ସରକାରୀ ରିପୋର୍ଟ ଏବଂ ଆମ ସ୍ଥାନୀୟ ପ୍ରତିନିଧିଙ୍କ ସୂଚନା ଅନୁଯାୟୀ, ଗତକାଲିର ଏହି ବର୍ଷା ଓ ପବନ ଯୋଗୁଁ ରାଜ୍ୟରେ ପ୍ରାୟ 150ରୁ ଊର୍ଦ୍ଧ୍ୱ କଚ୍ଚା ଘର ଭାଙ୍ଗିଯାଇଛି କିମ୍ବା ଆଂଶିକ ନଷ୍ଟ ହୋଇଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଗରିବ ଲୋକମାନଙ୍କର ଘର ଭାଙ୍ଗିଯିବାରୁ ସେମାନେ ଏବେ ପଲିଥିନ୍ ତଳେ ଆଶ୍ରୟ ନେଉଛନ୍ତି। ଏବେ ଆସନ୍ତୁ ଜାଣିବା ଆଜିର ପରିସ୍ଥିତି କିପରି ରହିବ। ପାଣିପାଗ ବିଭାଗ ଆଇଏମ୍ଡିର ତାଜା ବୁଲେଟିନ୍ ଅନୁଯାୟୀ ଆଜି ବର୍ଷାର ପରିମାଣ ଆହୁରି ବଢ଼ିବ। ଆଜି କେତେ ଜୋରରେ ହେବ ବର୍ଷା? ଆଜି ଅତି ପ୍ରବଳରୁ ଭୟଙ୍କର ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମେଘ ବିସ୍ଫୋରଣ ଦେଖାଦେଇପାରେ। ମାତ୍ର କିଛି ଘଣ୍ଟା ମଧ୍ୟରେ 10ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ, ଯାହାକି ଅତ୍ୟନ୍ତ ବିପଜ୍ଜନକ। କେଉଁ କେଉଁ ସହରରେ ଆଜି ବର୍ଷା ହେବ, ଧ୍ୟାନ ଦେଇ ଶୁଣନ୍ତୁ। ଆଜି ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଲଗାଣ ବର୍ଷା ହେବାର ଆଶଙ୍କା ଅଛି। ଭୁବନେଶ୍ୱରର ତଳିଆ ଅଞ୍ଚଳ, ଯେପରିକି ନୟାପଲ୍ଲୀ, ଜୟଦେବ ବିହାର ଏବଂ ଇସ୍କନ ମନ୍ଦିର ପାଖରେ ଆଣ୍ଠୁଏ ଉଚ୍ଚର ପାଣି ଜମିବାର ସମ୍ଭାବନା ଅଛି। ଏହା ବ୍ୟତୀତ ତୀର୍ଥନଗରୀ ପୁରୀ, ଇସ୍ପାତ ସହର ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱର ସହରରେ ମଧ୍ୟ ଦିନ ତମାମ ଝିପିଝିପିରୁ ନେଇ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ସହରବାସୀଙ୍କୁ ଅନୁରୋଧ, ଅତି ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ଖୋଲା ଡ୍ରେନ୍ ବା ନାଳଠାରୁ ଦୂରରେ ରୁହନ୍ତୁ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ପାଣିପାଗ କେନ୍ଦ୍ର ପକ୍ଷରୁ କେଉଁ କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଦିଆଯାଇଛି? ଦର୍ଶକ ବନ୍ଧୁ, ଆଜି ମୋଟ 40 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାର ଗୁଡ଼ିକ ହେଲା: 1, ବାଲେଶ୍ୱର, 2, ଭଦ୍ରକ, 3, କେନ୍ଦ୍ରାପଡ଼ା, 4, ଜଗତସିଂହପୁର, 5, ମୟୂରଭଞ୍ଜ। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଏବଂ ବଜ୍ରପାତର ଭୟଙ୍କର ଆଶଙ୍କା ରହିଛି। ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ ସରକାରଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଯଦି ଆପଣ ଏହିସବୁ ଜିଲ୍ଲାରେ ରହୁଛନ୍ତି, ତେବେ ବିଲକୁ ଯାଆନ୍ତୁ ନାହିଁ ଏବଂ ବଜ୍ରପାତ ସମୟରେ ବଡ଼ ଗଛ ତଳେ ଛିଡ଼ା ହୁଅନ୍ତୁ ନାହିଁ। ଖାଲି ବର୍ଷା ନୁହେଁ ଦର୍ଶକ ବନ୍ଧୁ, ଲଘୁଚାପ ସାଙ୍ଗକୁ ପବନ ମଧ୍ୟ ଭୟଙ୍କର ରୂପ ନେବ।